ଆଜି ମୁଁ ବନେଇଥିଲି ଦେଶୀ ଚିକେନ୍ ଝୋଳ ଆଉ ବହୁତ ସହଜ। ଫାଷ୍ଟ ତ ଦେଶୀ ଚିକେନ୍‌କୁ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଦେଇକି ମ୍ୟାରିନେଟ୍ କରିଦେଲି। ଦେନ୍ ଆଳୁ ଭାଜିକି ରଖିଥିଲି। ତାପରେ ଆଉ ଟିକେ ତେଲ ଦେଇକି ସେଥିରେ ଚିନି ଉପରକୁ ଉଠିଲା ପରେ ପିଆଜ ପକେଇଦେଲି। ପିଆଜରେ ହିଁ ପକେଇ ଦେଇଥିଲି ମାନେ ଲଙ୍କାଗୁଣ୍ଡ ତାକି କଲର୍ ଭଲ ଆସିବ। ତାପରେ ଅଦା ରସୁଣ ପେଷ୍ଟ ଦେଇକି କିଛି ସମୟ କଷିଲା ପରେ ମୁଁ ଦେଇଥିଲି ହଳଦୀ ଗୁଣ୍ଡ। ତ ଆପଣ ଲଙ୍କାଗୁଣ୍ଡ ସାଙ୍ଗରେ ଦେଇପାରିବେ। ମୁଁ ପଛରେ ଦେଇଥିଲି। ଦେନ୍ ଟିକେ ବିଲାତି ଦେଇଥିଲି। ତ ବିଲାତି ବି ଅପସନାଲ୍, ଆପଣ ଦେଲେ ଦେବେ ନହେଲେ ନାହିଁ। ତାପରେ ଟିକେ ଗରମ ଜଳ ଦେଇଥିଲି ଆଉ ମୁଁ ଦେଇଥିଲି ଗରମ ମସଲା ଦେଇକି ମୁଁ ଢାଙ୍କୁଣୀ ଦେଇଥିଲି। ଏଠି ମୋ ମସଲା ଭଲସେ ହେଇଗଲାଣି, ପୁରା ତେଲ ଉପରକୁ ଆସିଲାଣି। ତାପରେ ମୁଁ ଚିକେନ୍ ମସଲା ଦେଇଦେଲି। ତାପରେ ଦେଇଦେଲି ଚିକେନ୍। ଆଉ ଚିକେନ୍ ଥିଲା 1 କେଜି 200 ଦେଶୀ ଚିକେନ୍। ତ ଦେଶୀ ଚିକେନ୍ ଟିକେ ସିଝିବା ପାଇଁ ଟାଇମ୍ ନିଏ, ତାକୁ ଭଲସେ କଷିବେ। ବହୁତ ଟାଇମ୍ ଦେବେ, ତାକୁ 1 ଘଣ୍ଟା ତ ଟାଇମ୍ ଦେବେ। ଭଲସେ କଷିଗଲା ପରେ ଆପଣ ଯଦି କଷା ଖାଇବା ପାଇଁ ଭଲ ପାଆନ୍ତି ତ କଷା କାଢ଼ିନେବେ। ମୁଁ ଝୋଳ କରିଥିଲି, ତା ସାଙ୍ଗକୁ ସାଲାଡ୍, ଭାତ, ବାସ୍।